ନମସ୍କାର, ଜୟ ଜଗନ୍ନାଥ। ଗ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନ କୁମାର। ଆଜି କିଛି ବି ପ୍ଲଟ୍ ଫ୍ଲାଟ୍ର ରିଲେଟେଡ଼୍ର କିଛି ବି ନାହିଁ। ଆଜି କଷ୍ଟମରଙ୍କ କୋଶ୍ଚିନ୍ ଅଛି, ବହୁତ ସାରା କମେଣ୍ଟ ଆଉଛି, ସେମ୍ କୋଶ୍ଚିନ୍ ରାଇଜ୍ ହେଉଛି ସବୁବେଳ ପାଇଁ। ବହୁତ ସାରା କୋଶ୍ଚିନ୍ ଯେଉଁଟାକି ସେମ୍ ସେମ୍ କମେଣ୍ଟରେ ସବୁ ଆଉଛି। ଆଜି କମେଣ୍ଟର ରିପ୍ଲାଏ ଦେବା ପାଇଁ ଆଜି ପୁରା ସ୍ୱତନ୍ତ୍ର ଭିଡ଼ିଓଟି ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କମେଣ୍ଟ ଆଉଛି। ସମସ୍ତଙ୍କୁ ତ ଏକାଥରେ ଆମେ ରିପ୍ଲାଏ ଦେଇପାରୁନୁ କଲ୍ କରିକି, ତ ସେ କମେଣ୍ଟ ରିଗାର୍ଡ଼ିଂର କେବଳ ଏ ଭିଡ଼ିଓଟା। ଚାଲନ୍ତୁ ଯିବା, କମେଣ୍ଟ କ'ଣ କ'ଣ ଅଛି ଦେଖିବା। ମୋ ସହିତ ଅଛନ୍ତି କବି ପ୍ରସାଦ ସାହୁ, ଯିଏକି କମେଣ୍ଟ ପଢ଼ିକି ଆମକୁ ପଚାରିବେ କୋଶ୍ଚିନ୍। ଚାଲନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ ମୁଁ ପଢ଼ୁଥିଲି, ବହୁତ ଲୋକଙ୍କର ଗୋଟେ କୋଶ୍ଚିନ୍ ଯେ ଫୁଲନଖରା କ'ଣ ଭୁବନେଶ୍ୱରରେ ଯାଉଛି? ଦେଖିବାକୁ ଗଲେ କଟକ ଭୁବନେଶ୍ୱର ଦୁଇଟା ସିଟି ଯେହେତୁ ରହୁଛି, ତ କଟକର ମ୍ୟାପ୍ ଦେଖିବାକୁ ଗଲେ ଫୁଲନଖରାର କିଛିଟା ଅଂଶ ଯାଉଛି, ଆମର କଟକ ଲୋକେସନରେ ଯାଉଛି। ଆଉ କିଛିଟା ଅଂଶ, ମାନେ ବହୁତ ଅଂଶ, ଯେଉଁଟାକି ଭୁବନେଶ୍ୱର ଲୋକେସନରେ ଯାଉଛି। ତାହାର ତହସିଲ ମଧ୍ୟ ଭୁବନେଶ୍ୱର ହିଁ ରହୁଛି। ବାଲିଅନ୍ତା ତହସିଲରୁ ସେ ଡିଷ୍ଟ୍ରିକ୍ଟ ସବୁ ଖୋର୍ଦ୍ଧା ରହୁଛି। ତେଣୁକରି ଆମେ ଓଭରାଲ୍ ଯଦି ଦେଖିବାକୁ ଗଲେ, ଯେହେତୁ ଅଧିକ ଅଂଶ ଯାଉଛି ଭୁବନେଶ୍ୱରରେ, ସେଥିପାଇଁ ଓଭରାଲି ଦେଖିବାକୁ ଗଲେ ଆମେ ଫୁଲନଖରାକୁ ଭୁବନେଶ୍ୱର ହିଁ କହିବା। କଟକ ବି ଅଛି, ଭୁବନେଶ୍ୱର ବି ଅଛି, କିନ୍ତୁ ଯେହେତୁ ସବୁ କମ୍ପାନୀ ଯାହା ବି ସବୁ ଏପଟେ କରୁଛନ୍ତି, ସମସ୍ତେ ଆଡ୍ରେସରେ ଲେଖୁଛନ୍ତି ଭୁବନେଶ୍ୱର। ଏଥିପାଇଁ ଯେହେତୁ ଭୁବନେଶ୍ୱର ପାର୍ଟଟା ଆମର ଅଧିକ ରହୁଛି, ସେଥିପାଇଁ ଆମେ ଭୁବନେଶ୍ୱର କହିବା। ଆଚ୍ଛା, thank you. ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ସେଇ ରିଗାର୍ଡ଼ିଂ ଆଉ କିଛି ଲୋକଙ୍କର କୋଶ୍ଚିନ୍ ମଧ୍ୟ ଥିଲା ଯେ ଦେଖିବାକୁ ଗଲେ ସୁନ୍ଦରପଦା, ଜଟଣୀ, ମେଣ୍ଢାଶାଳ, ତ୍ରିଶୁଳିଆ ଏସବୁକୁ ବି ଭୁବନେଶ୍ୱର ବୋଲି କହୁଛନ୍ତି। ତାହେଲେ ପ୍ରକୃତରେ ଭୁବନେଶ୍ୱର ବୋଲି ଆମେ କାହାକୁ କହିବା? ଆଚ୍ଛା, ଭୁବନେଶ୍ୱର ବୋଲି କାହାକୁ କହିବା? ଦେଖନ୍ତୁ, କୌଣସି ଛୋଟିଆ ଜାଗାଟାକୁ ନେଇକି ଭୁବନେଶ୍ୱର ହେଇନି। ଫାଷ୍ଟ ଆମେ ଯଦି ଦେଖିବା ତ ଉତ୍କଳ ୟୁନିଭର୍ସିଟି, ମାନେ ବାଣୀବିହାର ଆଉ ଜନପଥ ରୋଡ଼କୁ ଫାଷ୍ଟ ଭୁବନେଶ୍ୱର ବୋଲି କୁହାଯାଉଥିଲା। ଯେତେବେଳେ ଆମର ଭୁବନେଶ୍ୱର ରାଜଧାନୀ ହେଲା, ପାଖାପାଖି 1949 ମସିହାରେ ଆମର ଭୁବନେଶ୍ୱର ରାଜଧାନୀ ହେଇଛି। ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରର ଅଫିସିଆଲି ପୂର୍ବରୁ ଯେଉଁ ଆମର କଟକ ଥିଲା ରାଜଧାନୀ, ସେ କଟକ ରାଜଧାନୀରୁ ସିଫ୍ଟ ହେଲା ଭୁବନେଶ୍ୱର। କାହିଁକି କରାଗଲା, ସିଫ୍ଟ ହେଲା ଯେ କଟକଟା ହେଉଛି ଦୁଇଟା ରିଭର, ମାନେ ଏପଟେ ମହାନଦୀ, ଏପଟେ କାଠଯୋଡ଼ି, ମାନେ ଦୁଇଟା ଯାକ ନଈ ଯେହେତୁ ମଝିରେ ସବୁବେଳେ ବନ୍ୟା ହେଲା। ବନ୍ୟା ହେଲାଠୁ ବହୁତ କିଛି, ଯେମିତିକି ବଡ଼ ବଡ଼ ଆମର ଗଭର୍ଣ୍ଣମେଣ୍ଟର କାର୍ଯ୍ୟାଳୟ ସବୁ, ମାଲଗୋଦାମ ହେଇଗଲା, ମେଡ଼ିକାଲ ହେଇଗଲା, ସି ମେଡ଼ିକାଲ, ତାପରେ ବାରବାଟୀ ଦୁର୍ଗ ହେଇଗଲା, ତାପରେ ମେନ୍ ବସ୍ ଷ୍ଟାଣ୍ଡ ହେଇଗଲା, ସବୁ କଟକରେ ଥିଲା। ତ ସବୁବେଳେ ବନ୍ୟା ଯେହେତୁ ହେଲା, ପାଣି ପଶିଲାଠୁ 1949 ମସିହାରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଯେ ତାପରେ ପୁରୀକୁ ସିଲେକ୍ସନ୍ କରାହେଇଥିଲା ରାଜଧାନୀ ପାଇଁ। ପ୍ରଥମେ ପୁରୀକୁ ସିଲେକ୍ସନ୍ କରାହେଇଥିଲା। ଯେହେତୁ ଗୋଟେ ପୁରୀଟା ହେଉଛି ଆଧ୍ୟାତ୍ମିକ ସ୍ଥଳ ହେଇଗଲା, ତ ପୁରୀ ମଧ୍ୟ କ୍ୟାନସଲ୍ କରାହେଲା। ତାପରେ ବ୍ରହ୍ମପୁରକୁ ମଧ୍ୟ ସିଲେକ୍ସନ୍ କରାହେଇଥିଲା। ଯେହେତୁ ପୁରୁଣା କଟକରୁ ବ୍ରହ୍ମପୁର ବହୁତ ଡିଷ୍ଟାନ୍ସ ହେଉଥିଲା, ସେତେବେଳେ ଏତେ ଗାଡ଼ି ଘୋଡ଼ାର ସୁବିଧା ନଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରି କରି, ଯେହେତୁ ଗୋଟେ ଭୁବନେଶ୍ୱର ଗୋଟେ ଉଚ୍ଚା ଜାଗା ଥିଲା, ପାହାଡ଼ ଜାଗା ଥିଲା, ପଥର ଜାଗା ଥିଲା, ତ ଭୁବନେଶ୍ୱରକୁ ସିଲେକ୍ସନ୍ କରାହେଲା ଯେ ଭୁବନେଶ୍ୱର ହିଁ ପ୍ରପର୍ ରାଜଧାନୀ ଆମ ଓଡ଼ିଶା ପାଇଁ ହେଇପାରିବ। ତ 1949 ମସିହାରୁ ଡିକ୍ଲେୟାର କରାହେଲା ଯେ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ ବୋଲି। କିନ୍ତୁ କଟକ ସେକ୍ଟରରେ ଯେତେ ସବୁ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ କାର୍ଯ୍ୟାଳୟ ହେଇଗଲା, ମେଡ଼ିକାଲ ହେଇଗଲା, ଯାହା ବି ସବୁ ହେଲା, ସେ ଲୋକମାନେ ଭୁବନେଶ୍ୱରକୁ ଯାତାୟାତ ପାଇଁ ବହୁତ ସେତେବେଳେ ହଇରାଣ ହେଲେ। କାହିଁକିନା ସେତେବେଳେ ଏଇ ଯେଉଁ ବ୍ରିଜ୍ ଫ୍ରିଜ୍ ସିଷ୍ଟମ୍ କିଛି ନଥିଲା। ନଥିଲା। 1951 ମସିହାରେ କାଠଯୋଡ଼ି ଆଉ କୁଆଖାଇ ଦୁଇଟା ବ୍ରିଜ୍ ହେଲାଠୁ ଭୁବନେଶ୍ୱରକୁ ସବୁଆଡ଼ୁ ଯାତାୟାତ ଫିଟି ପାରିଲା ଆଉ ସମସ୍ତେ ଭୁବନେଶ୍ୱରକୁ ଆସିପାରିଲେ। ତ ଭୁବନେଶ୍ୱର ଲୋକେସନ୍ ଯଦି ପ୍ରଥମ ଲୋକ ଆସିଲେ, ସେତେବେଳକୁ ଫାଷ୍ଟ ଉତ୍କଳ ୟୁନିଭର୍ସିଟି ଗୋଟେ ଥିଲା। ଜନପଥ ରୋଡ଼ରୁ ଆରମ୍ଭ ଆପଣ ଦେଖିବାକୁ ଗଲେ ବାଣୀବିହାରରୁ ଉତ୍କଳ ୟୁନିଭର୍ସିଟି ଗୋଟେ ଥିଲା। ତାପରେ ଆପଣ ଆଗକୁ ଦେଖିବାକୁ ଗଲେ ସେପଟେ ଲିଙ୍ଗରାଜ ମନ୍ଦିର ହେଇଗଲା, ଏପଟେ ତା ଆଗକୁ ଦେଖିବାକୁ ଗଲେ ଧଉଳି ହେଇଗଲା, ବହୁତ ସାରା ମ୍ୟୁଜିୟମ୍ ହେଇଗଲା, କୋର୍ଟ ହେଇଗଲା, ରେଲୱେ ଷ୍ଟେସନ ହେଇଗଲା, ଏୟାରପୋର୍ଟ ହେଇଗଲା, ସଚିବାଳୟ ହେଇଗଲା, କମିଶନରେଟ୍ ଅଫିସ୍ ହେଇଗଲା, କୃଷକ ଭବନ ହେଇଗଲା, କିଛି ବି ବିଧାନସଭା ହେଇଗଲା, ସବୁ ପାର୍ଟି ଅଫିସ୍ ହେଇଗଲା, ବସ୍ ଷ୍ଟାଣ୍ଡ ହେଇଗଲା। କଳିଙ୍ଗ ଷ୍ଟାଡିୟମ୍ ହେଇଗଲା, ସବୁ କିଛି ଆମର ରାମ ମନ୍ଦିର ହେଇଗଲା, ସବୁ ଜାଗାକୁ ତ ଭୁବନେଶ୍ୱର ବୋଲି କହିବା। କାହିଁକିନା ଭୁବନେଶ୍ୱର ରାଜଧାନୀର ଯେମିତି କନେକ୍ସନ୍ ରହୁଛି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ରହୁଛି, ଯେଉଁ ଯାଏ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭୁବନେଶ୍ୱର କହିହେବ। କାହିଁକି? କାହିଁକି ନା ଦିନକୁ ଦିନ ଲୋକ ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ତ ଟାଉନ୍ ଭିତରେ ଯେହେତୁ ସବୁ ମାର୍କେଟ ହେଇଗଲା, ସବୁ କିଛି ସୋରୁମ୍ ହେଇଗଲା, ମେଡ଼ିକାଲ, ଏଇ ସବୁ ଜିନିଷ ଯେହେତୁ ହେଇଗଲାଣି, ତ ଜନବସତି ଏରିଆ ଟିକେ ବାହାରେ, ସିଟିରୁ ବାହାରକୁ ଲୋକ ଟିକେ ପସନ୍ଦ କରୁଛନ୍ତି। ତ ତେଣୁକରି ଆପଣ ସୁନ୍ଦରପଦାକୁ ବି କହିପାରିବେ, ମେଣ୍ଢାଶାଳକୁ ବି କହିପାରିବେ, ଫୁଲନଖରାକୁ କହିପାରିବେ, ସବୁ ଲୋକେସନ୍ ଆମ ଭୁବନେଶ୍ୱର କହିପାରିବେ। କାହିଁକି? ଏଥିପାଇଁ ଯେ ଯେହେତୁ ତାଙ୍କର ସବୁ ତହସିଲ ହେଇଗଲା କି District. District ହେଇଗଲା ଖୋର୍ଦ୍ଧା, ତ ତେଣୁ ପାଇଁ ଭୁବନେଶ୍ୱର ବୋଲି ଆମେ କହିପାରିବା।